ସପ୍ରେମ ସାଇଚା ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ପରମାନନ୍ଦ ପ୍ରାପ୍ତିର ଲକ୍ଷ୍ୟରେ ଆମେ କେଉଁଠାରେ ଅଟକି ଯାଇଥାଉ ଓ କାହିଁକି, ଭଗବାନ ଆଜି ସ୍ପଷ୍ଟ ଭାବରେ ଏହାକୁ ବର୍ଣ୍ଣନା କରିବା ସହ ଏହି ଅସୁବିଧା ଗୁଡିକର ନିଦାନ କରିଛନ୍ତି, ଯାହାଦ୍ୱାରା ଆମେ ହୁଏତ ସଂଶୋଧନ କରିବା ପାଇଁ ସଚେତନତା ସହକାରେ ପ୍ରୟାସ କରିପାରିବା। ଏହି ବିଶ୍ୱ ବ୍ରହ୍ମାଣ୍ଡରେ ଥିବା ସର୍ବପରିବ୍ୟାପ୍ତ ପରମାନନ୍ଦ ଆମ ଭିତରେ ମଧ୍ୟ ରହିଛି, କିନ୍ତୁ ଯେପରି କ୍ଷୀରର ପ୍ରତ୍ୟେକଟି ବୁନ୍ଦା ଭିତରେ ଥିବା ଲହୁଣୀକୁ ଦେଖି ହୁଏ ନାହିଁ, କିନ୍ତୁ ଦହି ଏବଂ ପରେ ତାକୁ ଚହ୍ଲାରେ ପରିଣତ କରି ତାକୁ ଭଲ ଭାବରେ ଘାଣ୍ଟିଲେ ହିଁ ଦେଖି ହୁଏ। ସେହିପରି ଅନ୍ତର୍ନିହିତ ଆନନ୍ଦକୁ ମଧ୍ୟ ଠିକ୍ ଭାବରେ ପ୍ରୟାସ କରିବା ପରେ ହିଁ ଅନୁଭବ କରି ହୁଏ। ଆଜି ମଣିଷ ନିଜର ଅସ୍ତିତ୍ୱ ପାଇଁ କେବଳ ଅନ୍ନମୟ କୋଷ ଏବଂ ପ୍ରାଣମୟ କୋଷ ବିଷୟରେ ସଚେତନ ରଖୁଛି। ସେ ମନର ମହତ୍ତ୍ୱକୁ ଅନୁଭବ କରିବା ସ୍ଥିତିରେ ପହଞ୍ଚିବା ପାଇଁ ନିଜକୁ ବିକଶିତ କରିପାରୁ ନାହିଁ। ଏହି ଶରୀର ଅନ୍ନମୟ କୋଷକୁ ପ୍ରତିନିଧିତ୍ୱ କରେ। ଶରୀରର କାର୍ଯ୍ୟ ଓ ଗତି ହେଉଛି ପ୍ରାଣମୟ କୋଷ, ତୃତୀୟ ତତ୍ତ୍ୱ ହେଉଛି ମନମୟ ଏବଂ ଚତୁର୍ଥଟି ହେଉଛି ବିଜ୍ଞାନମୟ, ଏହି ସବୁ ପରେ ହେଉଛି ଆନନ୍ଦମୟ। ଏହି ମହାନ ଯାତ୍ରାରେ ମଣିଷ କେବଳ ଦୁଇଟି ସ୍ଥାନକୁ ହିଁ ଅତିକ୍ରମ କରୁଛି, ସେ ସେଗୁଡିକୁ ଅତିକ୍ରମ କରି ମନ କିମ୍ବା ଅନ୍ୟ ସ୍ଥିତିରେ ପହଞ୍ଚିବା ପାଇଁ ଚେଷ୍ଟା କରୁନାହିଁ। କେବଳ ବିଜ୍ଞାନମୟ ସ୍ଥିତିକୁ ଅତିକ୍ରମ କରିପାରିଲେ ହିଁ ଆନନ୍ଦ ଅନୁଭବ କରିପାରିବ, କିନ୍ତୁ ମଣିଷ ଏହି ଅଦ୍ଭୁତପୂର୍ବ ବିଶ୍ୱର କ୍ଷଣିକ ଆନନ୍ଦ ପଛରେ ଅନୁସରଣ କରୁଥିବା କାରଣରୁ ଚିରସ୍ଥାୟୀ ଆନନ୍ଦକୁ ଅନୁଭବ କରିପାରୁ ନାହିଁ, ଯାହା ତା ଭିତରେ ଜନ୍ମରୁ ହିଁ ଅନ୍ତର୍ନିହିତ ରହିଛି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଫେବୃଆରୀ 12 1981 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ମାନବ ଜନ୍ମ ହେଉଛି ଅନ୍ନଠାରୁ ଆନନ୍ଦ ପର୍ଯ୍ୟନ୍ତ ଏକ ଯାତ୍ରା ଅଟେ। ଜୟ ସାଇରାମ।